Mitra Besede Konsepan Mermo.
महामंत्री महामंत्री समाज हेउछि उठर काली न आसिले एपर्यंत कृष्ण आ बलराम धनोत्सव देखा श्री कृष्ण बलराम सखी मेला द्रौपदी सखी मेला द्रौपदी
ନାହିଁ ଆଉ କୋଉ ବୀର ଅଛି ଏଥର ଆସ ଲାଖ କେନ୍ଦ୍ର ପାଇଁ ଅଗ୍ରସର ହେଉଛନ୍ତି ରାମକୃଷ୍ଣ। विवाह करी हाँ हाँ विवाह करी ନା ତୋର ମଧ୍ୟ ହେଲାନି ବସିବାରେ ଆଉ କୋଉଠି ଅଛି ପ୍ରୟାସ ଲାଖ କେନ୍ଦ୍ର ପାଇଁ ଅଗ୍ରସର ହେଉଛନ୍ତି ସିନ୍ଧୁ ରାଜା ମୀର ରଥ। ଆଉ କୋଉ ବୀର ଅଛି ଏଥର ଆସ ଲାଖ କେନ୍ଦ୍ର ପାଇଁ ଅଗ୍ରସର ହେଉଛନ୍ତି ଦୁର୍ଯ୍ୟୋଧନ ପ୍ରକୃତ ଭାଗ ବୀର ଦୁଃଶାସନ।
মিথ্যা করি এই চারিদিবি ভগনন্দিনী রঘুপতি মিথ্যা করি এই চারিদিবি ভগনন্দিনী দ্রৌপদী लाखों में अग्रसर है छंदी अर्जुन देवकी महामानी मानवों दुर्योधन लाखों में अग्रसर है छंदी महारथी सभा ଯେଉଁମାନେ ରାଜବଂଶର ଜନ୍ମଗ୍ରହଣ କରିଛନ୍ତି ସେଇମାନେ ଏଇ ଲାଭ ବିଧ କରିପାରିବେ। ଆଉ ତୁମ ଜଣେ ସ୍ୱୀତପୁତ୍ର ହୋଇ ଏଇ ଲାଭ ବିଧ କରିପାରିବ ନାହିଁ। ନଚେତ ଏଇ କ୍ଷତ୍ରିୟ ସଭା ମଧ୍ୟରେ ମୁଁ ମୋର ପ୍ରାଣ ତ୍ୟାଗ କରିଦେବି। तुम्हारा
ଆମକୁ ଅପହାସ୍ୟ କରିବ। ଯାଅ ଭାଇ, ସିଏ ତୁମ ବିଦ୍ୟାର ପରିଚୟ। ଯଥା ଆଦେଶ ଭାତୃଦେବ। ପ୍ରକୃତରେ ବିଚିତ୍ର ଲୋକକୁ ମୁଁ କିପରି ସହବିଷ କରୁଛି ଆଇଲେ ଦବା नील माथर गलारू फुलर श्रृंगी मने लाख सिद्ध ब्रह्मण प्रबल बेगर पवन बहिवा जो गछ गलारू फुलमाला छिंडी जाइछि साहस अछि तो पुनर्भर लखयुद्ध करि देखो ମୁଁ ଚାହିଁଲେ ନା ଲାଖକୁ ସତସ୍ତ୍ର ଭାବେ ବିଦ୍ଧ କରିଦେଇପାରେ ବୀର ମାତର ମନୋହର ବିଷୟ ବିଦ୍ଧ କରି ନେଇ ଆସ ଏ ରାଜନ୍ୟ ସଭାସ୍ଥଳେ ରାଜନ୍ୟ ମାର୍ଗ
କରି ପ୍ରାପ୍ତ ହୋଇଛି। ଧନ୍ୟ ଧନ୍ୟ ତୁମେ ଅର୍ଜୁନ, ଧନ୍ୟ ତୁମର ସାଧନା। ଆଜି ଏହି ସାଧନା ବଳରେ ତୁମେ ଦ୍ରୌପଦୀ ପ୍ରାପ୍ତ କରିଛ। ଆଉ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ତମ ଜନ୍ମ ଜନ୍ମର ସାଥୀ। ଧନ୍ୟ ଯାଜ୍ଞସେନୀ ପ୍ରାପ୍ତ କଲ କନ୍ୟା ଯାଜ୍ଞସେନୀ ତୁମର। ଆରେ କିଏ ଛାଡ଼େ ନେଇ ଆସ କନ୍ୟା ଯାଜ୍ଞସେନୀ ତୁମର। ଏ ହେଉଛି ତୋର ପତି ପରମେଶ୍ୱର। ଲମ୍ବାରେ ହାତ ଗଳାରେ ତ ବରମାଲ୍ୟ। ବିବାହର ଆୟୋଜନ କରିବା। ଆଉ କରିଯିବା ବିବାହର ଆୟୋଜନ। ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ବଡ଼ ଠାକୁର, ଚାଲନ୍ତୁ ମହାମନ୍ତ୍ରୀ, ଆସନ୍ତୁ ଚାଲନ୍ତୁ ଅତିଥି ବୃନ୍ଦ, ଯବାନୀର ବିବାହର ଆୟୋଜନ କରିବା।